ଅଛି ଆଉ ରିପୋର୍ଟିଂ ଚାଲିଛି। ଏକଥା ଆମେ ସାଧାରଣରେ ସବୁବେଳେ ସମୟରେ ଦେଖିଥାଉ, କିନ୍ତୁ ଜଣଙ୍କର ଆଖିକୁ ଦେଖାଯାଉ ନାହିଁ କିନ୍ତୁ ହାତରେ ବୁମ୍ ଅଛି ଆଉ ରିପୋର୍ଟିଂ ଚାଲିଛି। ଏ ଘଟଣା ଆପଣମାନେ, ଏ ଚିତ୍ର ଆପଣମାନେ କମ୍ ଦେଖିଥିବେ, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଯିଏ ଅଛନ୍ତି, ଯାହାଙ୍କ ନାଁ ହେଉଛି ମନୋଜ ପଟେଲ, ଯିଏକି ଦୀର୍ଘ ସମୟ ଧରିକି ରିପୋର୍ଟିଂ କରୁଛନ୍ତି। ତାଙ୍କର ଆଖିକୁ ଦେଖାଯାଉ ନାହିଁ ସତ, କିନ୍ତୁ ତାକୁ ସେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି ବର୍ତ୍ତମାନ ସେ ରିପୋର୍ଟିଂ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମନୋଜ ବାବୁ, ହାତରେ ବୁମ୍ ଅଛି, କ୍ୟାମେରାମ୍ୟାନ୍ କ୍ୟାମେରା ଧରିଛନ୍ତି, ଆପଣଙ୍କର ଆଖି ଦୃଷ୍ଟିଶକ୍ତି କମ୍ ରହିଛି, ତଥାପି ବି ଆପଣ ରିପୋର୍ଟିଂ କରୁଛନ୍ତି, ଏ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିଛନ୍ତି? ଆଜ୍ଞା ଦେଖୁନ୍, ସମସ୍ତଙ୍କୁ ତ ପହଲା ଜୁହାର, ମୁଇଁ ଆପଣମାନଙ୍କର ମନୋଜ ପଟେଲ। ଆଜ୍ଞା ଦେଖୁନ୍, ଯେତେବେଳେ ଗୋଟେ ମନୁଷ୍ୟଟେ ଯଦି ତାର ଜୀବନ ଜୀବିକାର କଥା ଲାଗ୍ମା, ଯେତେବେଳେ ତାକେ 26-25 ବରଷ ହେଇଯାସି, ତ ସେ ପଇସା କମାବାର କେନ୍ତା କିନା ନିଜକେ ଠିଆ କରବାର ସେ ଚିନ୍ତା କରସି। ତ ସେନ୍ତା ଆମେ ବି ଚେଷ୍ଟା କରୁଛୁ, ଆମର ଯେନ୍ଟା କାମ ରିପୋର୍ଟିଂ ଆମେ ଚାଲିଛୁ, ଆମର ରିପୋର୍ଟିଂ କରୁଛୁ, ଆଉ ଯେତିକି ପାରୁଛୁ ସେତିକି ରିପୋର୍ଟିଂ କରୁଛୁ ଆମର କଲଚର କେନ କରି। ମନୋଜ ବାବୁ, ଗୋଟେ କଥା ଆପଣ କହିଲେ କି ଆମେ, ମୁଁ ବି ରିପୋର୍ଟିଂ କରୁଛି, କିନ୍ତୁ ଯେତେବେଳେ ଦୃଷ୍ଟିଶକ୍ତି ନଥାଏ, ଆମକୁ ପାଖରେ ଭିଜୁଆଲ୍ସ ନଥାଏ, ଭିଜୁଆଲ୍ସ ନଥିଲେ ରିପୋର୍ଟିଂ କରିବା ଗୋଟେ କଷ୍ଟକର କଥା ହେଇଯାଏ, ସେଇ ସମୟରେ ଆପଣ କେମିତି ରିପୋର୍ଟିଂ କରନ୍ତି? ମୁଁ ବି ରିପୋର୍ଟିଂ କରୁଛି, ମୋ ଆଖିକୁ ଯଦି ମୁଁ ଦେଖିପାରିବିନି ମୁଁ ରିପୋର୍ଟିଂ କରିପାରିବିନି। ଆପଣ ଭିଜୁଆଲ୍ସକୁ କେମିତି କେମିତି ପଢ଼ନ୍ତି ଭିଜୁଆଲ୍ସକୁ? ଆଜ୍ଞା ଦେଖୁନ୍, ଗୋଟେ ରହିଛି ଭିଜୁଆଲ୍ସ କଲେ ହେନ୍ତା ତ ନାଇଁ ଦେଖେ, 90% ନାଇଁ ଦେଖେ, 10% ଦେଖ୍ସି। ତ ଯେନ୍ତା ବେଲବୁଡ଼ିଆ ସମୟ ହେଲା ଟିକେ ଅନ୍ଧାର ଲାଗ୍ସି, ଆଉ ଦିନ ବେଲିଆ ଏନ୍ତା ମାନେ ଲୋକଙ୍କର ଚେହେରା ଚିହ୍ନି ନାଇଁ ହୁଏ, କିନ୍ତୁ ଗୋଟେ କାମ କରୁଛୁ ତ କରବାର୍କେ ପଡ଼୍ବା, ସେଟା ଚେଷ୍ଟା କରସୁଁ। ଆଉ ସବୁବେଳେ ଯେନ୍ତାକି ମୁଇଁ ଯେନ୍ ମାନେ ରିପୋର୍ଟିଂ କଲେ ଆମକୁ ଦୁଇ ଲୋକ ଦରକାର ପଡ଼୍ସି, ଜଣେ ନାଇଁ ହୁଏ। ତ ଯେନ୍ ମୋର ସାଙ୍ଗେ ଯେ କ୍ୟାମେରା କରି ଯାଉସନ୍, ଆମର କ୍ୟାମେରାମ୍ୟାନ୍ ତାଙ୍କର ସହଯୋଗ ସବୁବେଳେ ମୋର ସାଙ୍ଗେ ରହିଛି, ଯେନ୍ ଜାଗାରେ ଯଦି କିଛି ନାଇଁ ପାର୍ମି ତାଙ୍କର ପଛେ ପଛେ ଯାଇକିନା ବି ରିପୋର୍ଟିଂ କର୍ସି। କିନ୍ତୁ ଭଲ ଲାଗ୍ସି କି ଆମେ ଗୋଟେ ଆଖି ନାଇଁ ଦିଶି କରିବି ଗୋଟେ ଏନ୍ତା ଜିନିଷ୍ଟିଏ ମାନେ ବାଛିଛୁଁ, ଯେନ୍ତିକି ଆମେ ସମାଜକେ କିଛି ବାର୍ତ୍ତା ଦେଇପାର୍ମା, ସମାଜକେ କିଛି ଶିଖେଇ ପାର୍ମା, ଆଉ ସମାଜ ନୁ ଭଲ ପାଇବାର ଆଉ ପିଆର ପାଇପାର୍ମା। ଇଏ ହେଉଛନ୍ତି ତାଙ୍କର କ୍ୟାମେରାମ୍ୟାନ୍, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ଯିଏ ରିପୋର୍ଟର ରହିଛନ୍ତି ମନୋଜ ବାବୁ, ତାଙ୍କ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯାଇପାରେ ନାହିଁ, ରାତି ସମୟ ହେଲେ ଅଧିକ ଦେଖିପାରନ୍ତିନି, ୟାକୁ ସେ କେମିତି ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି? ଆଉ ଯେମିତି ଗୋଟେ କ୍ୟାମେରାମ୍ୟାନ୍ ପାଇଁ କ୍ୟାମେରା ନିହାତି ଦରକାର, ଜଣେ ଯେତେବେଳେ ଭିଜୁଆଲ୍ସ ନ ଦେଖିଲେ ସ୍କ୍ରିପ୍ଟ ଲେଖି ହୁଏନି, ଭିଜୁଆଲ୍ ନ ଦେଖିଲେ କାମ କରି ହୁଏନି ରିପୋର୍ଟିଂ, ତାକୁ ସେ କେମିତି କ'ଣ କାମ କରନ୍ତି? ଜୁହାର ସମସ୍ତଙ୍କୁ, ଜୁହାର, ମୋ ନାଁ ନିରଞ୍ଜନ। ଆମର ଗୋଟେ ଗୋଏଣ୍ଡ ଚ୍ୟାନେଲ୍ ଅଛି ଯେଉଁଟାକି ଆମର ମନୋଜ ଭାଇ ସେଥିରେ ରିପୋର୍ଟିଂ କରନ୍ତି, ଆଉ ମୁଁ କ୍ୟାମେରାମ୍ୟାନ୍ରେ ତାଙ୍କର ବହୁତ ସହଯୋଗ କରେ, ଆଉ ସହଯୋଗ କରୁଥିବି ଜୀବନ ଥିବା ଯାକର। ଆମର ଗୋଟେ ଯେଉଁ ଚ୍ୟାନେଲ୍ ଆଗକୁ ଯେଉଁ ଦୃଷ୍ଟିହୀନ ଲୋକ ଅଛନ୍ତି, ପିଲା ଅଛନ୍ତି, ଆଗକୁ କେମିତି ବଢ଼ିପାରିବେ ସେଥିରେ ଗୋଟେ ଆମେ ଗୋଟେ ଉଦାହରଣ ଦେଇଛୁ, ସେଥିରେ ତାଙ୍କୁ ଦେଖିକି ଆଗକୁ ବଢ଼ନ୍ତୁ, ଆପଣ ବି କିଛି ଆଗକୁ କହିପାରନ୍ତୁ, ସେଇଟା ଗୋଟେ ଆମର ଗୋଟେ ଉଦ୍ଦେଶ୍ୟ। ତ ଗଲା ଉଦ୍ଦେଶ୍ୟର କଥା, ସେ କେମିତି ସ୍କ୍ରିପ୍ଟିଂ କେମିତି କରନ୍ତି, ଲେଖନ୍ତି କେମିତି, ସାମ୍ନାରେ ନାଚ ହେଉଛି କି, ସାମ୍ନାରେ ଏକ୍ସିଡେଣ୍ଟ ହେଇଛି କି, କ୍ରାଇମ୍ ହେଇଛି କି, କେମିତି ଜାଣନ୍ତି, କେମିତି ବର୍ଣ୍ଣନା କରନ୍ତି? ଦେଖନ୍ତୁ, ସେ ଗୋଟେ ରିପୋର୍ଟିଂ କରିବା ପାଇଁ ଗୋଟେ କବି, ସେ କବି କବି ହେଲେ ମାତ୍ର ମାନେ ମାଇଣ୍ଡରେ ଗୋଟେ ଭାବିଲେ ମାଇଣ୍ଡରେ ଆସିଯାଇକି ସେଇଟାକୁ କ୍ୟାପ୍ଚର କରିପାରନ୍ତି, ଆଉ ସେ ଆପେ ଆପେ ଲେଖିକି ସବୁ କରିପାରନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ ଆମକୁ, ସେଇ ଆମ ରିପୋର୍ଟିଂ ବି କରନ୍ତି, ଏନକ୍ୱାରୀ ବି କରନ୍ତି, ଆଉ ସେଥିପାଇଁ ଆମକୁ ଆଗକୁ ବଢ଼ୁଛନ୍ତି। ତାଙ୍କ ଦୃଷ୍ଟି ନଥିବାରୁ ଆମେ ତାଙ୍କର ଦୃଷ୍ଟି ହେଇକି ଆଗକୁ ବଢ଼େଇବା ପାଇଁ ତାଙ୍କୁ ଚେଷ୍ଟା କରୁଛୁ, ଏଇଟା ଆମର ଗୋଟେ ନିହାତି ଭାବରେ। ଯାହା ଶୁଣୁଥିଲେ ସାଥୀ ରିପୋର୍ଟର ଜଣେ ରହିଛନ୍ତି ତାଙ୍କର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ମନୋଜ ବାବୁ ଦେଖିପାରନ୍ତିନି, ଦୃଷ୍ଟିଶକ୍ତି ତାଙ୍କର କମ୍ ରହିଛି, ଭିଜନ୍ ପାୱାର ଯେଉଁ ରହିଛି ତାହା କମ୍ ରହିଛି, ଭିଜନ୍ ପାୱାର କମ୍ ରହିଲେ ବି ଗୋଟେ ରିପୋର୍ଟର ପାଇଁ ଭିଜୁଆଲ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ୍ ନ ଦେଖିଲେ ସ୍କ୍ରିପ୍ଟ ଲେଖି ହୁଏନି, ଭିଜୁଆଲ୍ ନ ଦେଖିଲେ ଷ୍ଟୋରି କ'ଣ ରହିଛି ବୁଝି ହୁଏନି। ତଥାପି ବି ସେ ଆମେ ଦେଖୁଥିଲୁ ଆରାମସେ ବେଶ ବୁଲି ବୁଲି ରିପୋର୍ଟିଂ କରୁଥିଲେ, ଷ୍ଟେଜ୍ରେ କ'ଣ ଘଟୁଛି ତାକୁ ମଧ୍ୟ କହିପାରୁଥିଲେ, କେମିତି ସେ କହିପାରନ୍ତି? ଜୁହାର, ମୁଁ ଆଶିଷ ନାୟକ, ମନୋଜ ପଟେଲ ହେଉଛନ୍ତି ମୋର ଦାଦା। ସେ ତାଙ୍କର ଗୋଟିଏ ପ୍ରୟାସ କି କିପରି ଆମେ ଆମର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସେସବୁକୁ ସମସ୍ତଙ୍କ ଆଗରେ ପରଷି ଦେବୁ। ତ ଯେନ୍ତା ଆମେ ଯେତିକି ଆର୍ଟିଷ୍ଟ ଅଛନ୍, ସମସ୍ତଙ୍କର ଭଏସ୍ କାନେ ଯେହେତୁ ଶୁଣିସାରିଛେ, ତ ମୋତେ ସୋର୍ ଅଛେ କି ଷ୍ଟେଜ୍ରେ କିଏ ଗାଉଛେ
ସେଟା ତ ଗଲା କଲଚର୍ର କଥା। ଆମେ ଯେତେବେଳେ କେନ୍ସି ମନ୍ଦିର କଭର କରି ଯାଉଛୁ, ପହିଲା ଆମେ ପଚାରସି କି ଜାଗାରେ କାଣା ଅଛି, କେନ୍ତା ଅଛି, କେନ୍ତା କେନା କଭର କର୍ମା। ତାରପରେ ଯେହେତୁ ସ୍କ୍ରିପ୍ଟ ରାଇଟର, ଯେହେତୁ ଗୋଟେ କବି ଲେଖକ, ତ ଆଇଡ଼ିଆ ଆସିଯାଏ କି ନାହିଁ, ଏପରି ଲେଖିବା, ଏପରି ଲେଖିବା, ଏପରି କହିବା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ପୁରା ଟିମ୍ ଅଛନ୍, ଆମେ ତିନି ଜଣ ଏହାରେ ଅଛୁ, କିନ୍ତୁ ଆମର ଟିମ୍ ବାର ତେର ଜଣ ଅଛନ୍, ସେତୁ ମୁଇଁ ଲିଡ଼ କରୁଛେ। ତ ସମସ୍ତେ ମିଶିକିନା ଏଇଟା ଗୋଟେ ଆମର ଯେନ୍ କଲା ସଂସ୍କୃତି ପ୍ରଚାର ପ୍ରସାର ଲାଗି ସମସ୍ତେ ଗୋଟେ ଚେଷ୍ଟା ଲଗେଇଛୁ, ଆଉ କେନ୍ତା କେନ୍ତା ଆଉ ବେଟର କରିପାରମା, ଆଉ ଭଲସେ କରିପାରମା, ସେଥିର୍ଲାଗି ବୋଲି ଉଦ୍ୟମ ଜାରି ରଖିଛୁ। ସମାଜକୁ କ'ଣ ଦେବେ ମନୋଜ ବାବୁ? ଆପଣଙ୍କଠୁ ଅନେକ ଲୋକଙ୍କୁ ଶିଖିବାର ଅଛି, ଆପଣଙ୍କଠୁ ଅନେକ ଲୋକ ପ୍ରେରଣା ପାଇବେ, କ'ଣ ମେସେଜ ଦେବେ? ଦେଖନ୍, ସମାଜକେ ଛୋଟ ନୁହେଁ ବଡ଼ କଥା, ସମାଜକେ ବେଶୀ ନି ଗୋଟେ ହିଁ ମେସେଜ ଦେଖ୍ମି କି କେତେବେଳେ ବି ବଡ଼ ମନୁଷ୍ୟଟେ ବନବାର ପହଲାନ, ଭଲ ଯଦି ଆମେ ମନୁଷ୍ୟଟେ ବନମା ତ ନିହାତି ମା ବାପା ବି ଗର୍ବ କରବେ। ତା ସାଙ୍ଗେ ସାଙ୍ଗେ ଯେନ୍ତାକି ମୁଇଁ ଦେଖି ନେଇ ପାରେ, ଆଉ ମୋର କାମ ଦେଖନ୍, ଗୋଟେ ଜଣେ ଛୋଟଟେ ଝାଡ଼ୁ ମାରବାର ତେବେ କାମେ, ଆଉ ଜଣେ ଯଦି କଲେକ୍ଟର ବନଛନ୍ ସେଟା ବି ତାଙ୍କର କାମେ, କିନ୍ତୁ ଯେନ୍ କାମ ଆମେ କରୁଛୁ ସେତିକି ଆମେ ଦିଲ୍ ନୁ କରବାରକେ, ମାନେ ମନ ଭିତରୁ ସେ କାମକେ କରବାରକେ ପଡ଼ବା। ଆଉ ଆମେ ଯେନ୍ତା ମୋତେ ନାଇଁ ଦେଖେ, ତ ଯେନ୍ମାନେ ଦେଖି ନେଇ ପାରନ୍, ଯେନ୍ମାନେ ଚାଲି ନେଇ ପାରନ୍, ଆଜ୍ଞା ସେମାନଙ୍କୁ କହିବି କି ସେମାନେ କେବେ ସାହସ ନାଇଁ ହାରନ୍। କାହିଁକି ଭାବରେ ଗୋଟେ ବଡ଼ ମେସେଜ ଦେଲେ ମନୋଜ ବାବୁ, କି କହିଲେ କି ଯଦି ଆପଣ କୌଣସି ବି ଭାଗରେ ଭିନ୍ନକ୍ଷମ ଅଛନ୍ତି ତାହେଲେ ହାର ମାନନ୍ତୁ ନାହିଁ। ଆଉ ଏହାର ସ୍ପଷ୍ଟ ଉଦାହରଣ, ଜ୍ୱଳନ୍ତ ଉଦାହରଣ ହୋଇଛନ୍ତି ମନୋଜ, ଯିଏକି ଦେଖିପାରନ୍ତିନି କିନ୍ତୁ ତାଙ୍କର ଶ୍ରବଣ ଶକ୍ତି ହିସାବରେ ତାକୁ ଧରିକି ସେ ରିପୋର୍ଟିଂ କରିଥାନ୍ତି, ତାହା ପୁଣି ଦୁଇ କି ତିନି ମିନିଟ୍ ନୁହେଁ, ଘଣ୍ଟା ଘଣ୍ଟା ଧରି ବୁମ୍ ଧରି ସେ ହାତରେ ରିପୋର୍ଟିଂ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ରାଠୋରଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।